ଆଲା ତୁ କଣ ଲୋକଙ୍କ ଆଗରେ ମତେ ତୁ ତାକର କରି କଥାବାର୍ତ୍ତା କରୁଛୁ? ହେ ଭଗବାନ, ମୁଁ ତୁମକୁ ତୁ କହିବି, ମୋର ପାପ ହବନି। ମିଛ କହ ନା, ମୁଁ ପ୍ରମାଣ ଦେଇଦେବି ତତେ। ମା, କିଏ ତୁମକୁ ଭୁଲ ଭାଲ କହିଛି ମା? ମୁଁ ତମକୁ ତୁ କହିପାରିବି, କିନ୍ତୁ ମୋ ମା କହୁଥିଲା ତୁ କହିଲେ ଭଲ ପାଇବା ବଢେ। ତାହେଲେ କହୁନୁ ମତେ ତୁ, ଆଜିଠାରୁ ମତେ ତୁ କହିବୁ। ନା ନା, ଶାଶୁ ଭଳିଆ ଲୋକଙ୍କୁ ମୁଁ ତୁ କହିବି, ମୋ ଜୀବନ ଛିଡି ପଡିବନି। ଆଲା ସତାଲୋ, କହୁନୁ କହ, ମତେ ଭାରି ଭଲ ଲାଗିବ। ତୁମେ ଯଦି ମତେ ଏତେ ଥର ରିକ୍ୱେଷ୍ଟ କରୁଛ ତାହେଲେ ମୁଁ କହିଦଉଛି, ତୁ କେତେ ଭଲ ଲୋ। ଆଉ ଥରେ କହ। ତୁ କେତେ ଭଲ ଲୋ। ଆରେ ରନ୍ଥା, ମୋ ବୋଉ ଯାହା କହିଲା ରେକର୍ଡିଂ କଲ ନା। ହଁ ମାଉସୀ, ସବୁ ରେକର୍ଡିଂ କରିଦେଇଛି, ଭାଇରାଲ କରିଦେବି।